ସମସ୍ତଙ୍କୁ ନମସ୍କାର। ଭାରତୀୟ ସମ୍ବିଧାନ କି ଇତିହାସରେ କଂଗ୍ରେସ ଅତୀତରେ ଅନେକ କଳା କାହାଣୀ ଲେଖିଛି ଏବଂ ସବୁବେଳେ ଆପଣ ଦେଖିବେ, କଂଗ୍ରେସ ଏ କଳା ଇତିହାସର ପ୍ରତୀକ ଭାବ ସବୁବେଳେ ଗଣତନ୍ତ୍ର ବିରୋଧୀ କାର୍ଯ୍ୟ କରିଆସୁଛି, ବିରୋଧୀ କଥା କହିଆସୁଛି। ଏବଂ ଆଜି ମଧ୍ୟ କଂଗ୍ରେସର ସେଇ ବିରୋଧୀ ଏବଂ ଗଣତନ୍ତ୍ର ବିରୋଧୀ ଆଚରଣକୁ ଆହୁରି ପ୍ରମାଣିତ କରିଛି। ଲୋକସଭାରେ ମାନନୀୟ କଟକ ଲୋକସଭାର ସାଂସଦ, ବରିଷ୍ଠ ସାଂସଦ, ଯିଏ ସାତଥର ଲଗାତାର ଭାବରେ ସଂସଦକୁ ନିର୍ବାଚିତ ହୋଇଛନ୍ତି ଏବଂ ଯିଏ ଦୁଇ ଦୁଇ ଥର ମଧ୍ୟ ଆଦର୍ଶ ସାଂସଦ ଭାବରେ, ସର୍ବଶ୍ରେଷ୍ଠ ସାଂସଦ ଭାବରେ ମଧ୍ୟ ସଂସଦରେ ପୁରସ୍କୃତ ହୋଇଛନ୍ତି, ଜଣେ ଯୋଗ୍ୟ ସମ୍ପନ୍ନ ବରିଷ୍ଠ ସାଂସଦକୁ ଯେତେବେଳେ ପ୍ରୋଟେମ୍ ସ୍ପିକର, ଅସ୍ଥାୟୀ ବାଚସ୍ପତି ଭାବରେ ନିର୍ଣ୍ଣୟ କରାଗଲା, ମାନନୀୟ ରାଷ୍ଟ୍ରପତି ମହୋଦୟ ତାକୁ ନିର୍ଣ୍ଣୟ କଲେ, ତାହାକୁ କଂଗ୍ରେସ ବିରୋଧ କରିଛି। ଏବଂ ଏଥର ପ୍ରମାଣିତ ହେଇଛି ଯେ କଂଗ୍ରେସ ପୁଣି ଥରେ ଏ ଓଡ଼ିଆ ବିରୋଧୀ ଏବଂ ଓଡ଼ିଶା ବିରୋଧୀ ବୋଲି ମାନନୀୟ ସାଂସଦ ଭର୍ତ୍ତୃହରି ମହତାବଙ୍କୁ ବିରୋଧ କରିକରି ପ୍ରମାଣିତ କରିଛି ନିଜକୁ ଯେ ଓଡ଼ିଆ ବିରୋଧୀ ଏବଂ ଓଡ଼ିଶା ବିରୋଧୀ। ଅତୀତରେ ଆପଣ ଦେଖିଥିବେ, ଯେତେବେଳେ ଓଡ଼ିଶାର ବିକାଶ ନିମନ୍ତେ ଅର୍ଥର ଆବଶ୍ୟକତା ନେଇକରି ଯେତେବେଳେ ଓଡ଼ିଶାର ସ୍ୱର ଶାଣିତ ହେଇଥିଲା, ସେତେବେଳେ ତତ୍କାଳୀନ କଂଗ୍ରେସର ପ୍ରଧାନମନ୍ତ୍ରୀ ମନମୋହନ ସିଂ ମଧ୍ୟ କହିଥିଲେ ଯେ ଟଙ୍କା ଗଛରେ ଫଳେ ନାହିଁ। ଇଏ ହେଉଛି କଂଗ୍ରେସର ମାନସିକତା। ସବୁବେଳେ ଆପଣ ଦେଖିବେ, ଓଡ଼ିଶା ବିରୋଧୀ, ଓଡ଼ିଆ ବିରୋଧୀ କଂଗ୍ରେସ ନିଜକୁ ପ୍ରମାଣିତ କରିଛି। ଇତିହାସ କହେ ଯେ କିଭଳି ଭାବରେ କଂଗ୍ରେସ ସବୁବେଳେ ଓଡ଼ିଆ ବିରୋଧୀ। ଆଜି ସେ କଥାର ପୁନରାବୃତ୍ତି କରିକରି ପୁଣି ନିଜକୁ କଂଗ୍ରେସ ଓଡ଼ିଆ ବିରୋଧୀ ଏବଂ ଓଡ଼ିଶା ବିରୋଧୀ ବୋଲି ପ୍ରମାଣିତ କରିଛି। ଯଦି ଆପଣ ଆହୁରି ମଧ୍ୟ ମୁଁ କହିବି ଯେ ମୋଦି ସରକାରରେ ସବୁଠୁ ଅଧିକ ଓଡ଼ିଶାରେ ଓଡ଼ିଆ ପ୍ରତିଭାମାନଙ୍କୁ ପଦ୍ମ ପୁରସ୍କାରରେ ତାଙ୍କର ସମ୍ମାନିତ କରିବାରେ ଏ ମୋଦି ସରକାର ସବୁଠୁ ଅଗ୍ରାଧିକାର ଦେଇଛି ଓଡ଼ିଆ। ଅନ୍ୟ ପକ୍ଷରେ ଯଦି ଆଜି ଦେଖିବା, ଓଡ଼ିଶାର ଝିଅ ଆଜି ଭାରତର ସର୍ବଶ୍ରେଷ୍ଠ ନାଗରିକ, ପ୍ରଥମ ନାଗରିକ ମାନନୀୟ ରାଷ୍ଟ୍ରପତି ମହୋଦୟ। ଏବଂ ଅନ୍ୟ ପକ୍ଷରେ ମଧ୍ୟ ଦେଖିବେ, ମନ୍ତ୍ରିମଣ୍ଡଳରେ ମଧ୍ୟ ଓଡ଼ିଆଙ୍କର ସ୍ଥାନ ଏବଂ ଓଡ଼ିଆଙ୍କୁ ଗୁରୁତ୍ୱପୂର୍ଣ୍ଣ ବିଭାଗ। ଏବଂ ତାପରେ ମଧ୍ୟ ଦେଖିବା ଯଦି ଆମେ, ଭାରତବର୍ଷର ବିଭିନ୍ନ ବିଭାଗରେ, ବିଭିନ୍ନ କ୍ଷେତ୍ରରେ ଓଡ଼ିଆଙ୍କର କୃତିତ୍ୱ ଏବଂ ଓଡ଼ିଆଙ୍କୁ ସର୍ବଶ୍ରେଷ୍ଠ ଏବଂ ପ୍ରମୁଖ ଭାବରେ ମୋଦି ସରକାରରେ ସ୍ଥାପିତ କରାଯାଇଛି। ଓଡ଼ିଆକୁ ସବୁବେଳେ ଭାରତୀୟ ଜନତା ପାର୍ଟିର ସରକାର, ମୋଦି ସରକାର ଗୁରୁତ୍ୱ ଦେଇ ଆସିଥିବା ବେଳେ କଂଗ୍ରେସ ଓଡ଼ିଶାକୁ ଦେଖି ସହିପାରେ ନା ଏବଂ ଓଡ଼ିଆ ବିରୋଧୀ ଏବଂ ଓଡ଼ିଶା ବିରୋଧୀ ବୋଲି ପ୍ରମାଣିତ କରିଛି, ଯାହାକି ମଧ୍ୟ ଆଜି କଟକର ସାଂସଦ ଭର୍ତ୍ତୃହରି ମହତାବଙ୍କୁ ଯେତେବେଳେ ପ୍ରୋଟେମ୍ ସ୍ପିକର, ଅସ୍ଥାୟୀ ବାଚସ୍ପତି ଭାବରେ ନିର୍ବାଚିତ ହେଉଛନ୍ତି ଏବଂ କାର୍ଯ୍ୟ କରୁଛନ୍ତି, ସେତେବେଳେ କଂଗ୍ରେସ ବିରୋଧ କରିକି ତାର ଓଡ଼ିଆ ବିରୋଧୀ, ଓଡ଼ିଶା ବିରୋଧୀର ମାନସିକତାକୁ ପ୍ରମାଣିତ କରିଛି। ଧନ୍ୟବାଦ। ବନ୍ଧୁଗଣ, ଦିଲ୍ଲୀପ ଭାଇ ବର୍ତ୍ତମାନ କଂଗ୍ରେସ କେଉଁ ପ୍ରକାର ମାନସିକତାରେ ଅଛି ସେ କଥାକୁ କହୁଥିଲେ। ଦେଶରେ ସାଧାରଣ ନିର୍ବାଚନ ସରିଛି। ଅଷ୍ଟାଦଶ ଲୋକସଭା ଆରମ୍ଭ ହେବା ପୂର୍ବରୁ ଏ ପ୍ରକାର ମାନସିକତା ନିଶ୍ଚିତ ଭାବରେ ଅତ୍ୟନ୍ତ ଘୃଣ୍ୟ ତଥା ଚିନ୍ତାଜନକ ମଧ୍ୟ। ଭାବିଥିଲୁ ଯେ କଂଗ୍ରେସ ଏକ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳର ଦାୟିତ୍ୱ ନେଇ ଦେଶକୁ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରିବ, କିନ୍ତୁ ଆଇନ ସମ୍ମତ ଭାବରେ ନିଯୁକ୍ତ ହେଲା ପରେ ମଧ୍ୟ ପରମ୍ପରା ଅନୁସାରେ ନିଯୁକ୍ତ ହେଲା ପରେ ମଧ୍ୟ ଏହାକୁ ବିରୋଧ କରୁଛି। ଏ ବିରୋଧ କରିବାର ମାନସିକତା କେବଳ କଂଗ୍ରେସ ଆଜି ରଖିନାହିଁ। ବିଭିନ୍ନ ସମୟରେ ଯଦି ଗଣତନ୍ତ୍ର ହେଉ, ଭାରତର ସମ୍ବିଧାନ ହେଉ, ଯଦି ସର୍ବାଧିକ ଅପମାନିତ ହେଇଛି, କ୍ଷତିଗ୍ରସ୍ତ ହେଇଛି, ତାହେଲେ କଂଗ୍ରେସ ସମୟରେ ହିଁ ହେଇଛି, କଂଗ୍ରେସ କାରଣରୁ ହିଁ ହେଇଛି। ୟା ପୂର୍ବରୁ ଆମେ ଦେଖିଛୁ ଯେ ସର୍ବାଧିକ ଥର 356 ଧାରାର ଉପଯୋଗ କରି ନିର୍ବାଚିତ ରାଜ୍ୟ ସରକାରମାନଙ୍କୁ ଯଦି କେହି ଭାଙ୍ଗିଛି, ତାହେଲେ ସେ ହେଉଛି କଂଗ୍ରେସ ଦଳ। ଆଜିକି 50 ବର୍ଷ ତଳେ, ଅର୍ଥାତ୍ 1975 ମସିହା ଜୁନ୍ ମାସ 25 ତାରିଖ, ଭାରତର ପ୍ରଥମ ଥର ପାଇଁ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଥିଲେ ଏବଂ ଗଣତନ୍ତ୍ରକୁ ହତ୍ୟା କରିବା ସହିତ ମାନବ ଅଧିକାରକୁ ମଧ୍ୟ ହତ୍ୟା କରିଥିଲେ। ଦେଶର ସମସ୍ତ ବିରୋଧୀ ଦଳର ନେତୃବୃନ୍ଦଙ୍କୁ ଜେଲ୍ ଭିତରେ ରଖିଥିଲେ। ମାସ ଦିନେ ଦୁଇ ଦିନ ନୁହଁ, 19 ମାସ ଧରିକିରି ଏ ପ୍ରକାର ତାନାଶାହୀ ଶାସନ ଯଦି ଭାରତ ବର୍ଷରେ କେବେ ଚାଲିଥିଲା, ତାହେଲେ ଏ ଜରୁରୀ ପରିସ୍ଥିତି ନାଁରେ କଂଗ୍ରେସ ଚଲେଇଥିଲା। ଖାଲି ତାନାଶାହୀ ଶାସନ ଚଳେଇ ନଥିଲା, ଦେଶର ସମସ୍ତ ନେତୃବୃନ୍ଦଙ୍କୁ ଜେଲ୍ ଭିତରେ ରଖି ସମ୍ବିଧାନର ମୁଖବନ୍ଧକୁ ଯଦି କିଏ ପରିବର୍ତ୍ତନ କରିଥିଲା, ସେ ହେଉଛି କଂଗ୍ରେସ ଦଳ। ଆଜି ଯିଏ ଗଣତନ୍ତ୍ରର କଥା କହୁଛି, ସିଏ ଯଦି ସର୍ବାଧିକ ଥର ଗଣତନ୍ତ୍ରକୁ ହତ୍ୟା କରିଥିବା ରାଜନୈତିକ ଦଳ ହେଉଛି କଂଗ୍ରେସ। କାରଣ କ'ଣ ଥିଲା? 1971 ମସିହା ନିର୍ବାଚନରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ସରକାରୀ କଳର ଅପବ୍ୟବହାର କରି ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ରାଜନାରାୟଣକୁ ପରାସ୍ତ କରିଛନ୍ତି, ଏକଥା କୋର୍ଟ କହିଲା, କୋର୍ଟ ସ୍ୱୀକାର କଲା। ଯେଉଁ ମକଦ୍ଦମା ରାଜନାରାୟଣ କରିଥିଲେ, କାଳେ କ୍ଷମତାରୁ ପଳେଇବେ, କାଳେ ପ୍ରଧାନମନ୍ତ୍ରୀ ହେଇପାରିବେ ନାହିଁ, ସେ ବିଷୟକୁ ନେଇକରି ଚିନ୍ତାରେ ରହିକରି ଏ ପ୍ରକାର ଜରୁରୀକାଳୀନ ପରିସ୍ଥିତି ଦେଶରେ ଘୋଷଣା କରିଥିଲେ, ନିଜର ସ୍ୱାର୍ଥ ପାଇଁ, ନିଜର ପଦବୀ ପାଇଁ, ନିଜକୁ ପ୍ରଧାନମନ୍ତ୍ରୀ ଭାବରେ ଅବସ୍ଥାପିତ କରି ରଖିବା ପାଇଁ। କାହାରି ସାଙ୍ଗରେ ଚର୍ଚ୍ଚା ଆଲୋଚନା ନ କରି ଏ ପ୍ରକାର ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଥିଲେ। ଏବଂ ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ଏକ ଦାୟିତ୍ୱ ସମ୍ପନ୍ନ ରାଜନୈତିକ ଦଳ ହିସାବରେ ସମଗ୍ର ଦେଶବାସୀଙ୍କୁ ଚେତେଇ ଦେବା ପାଇଁ, ସମଗ୍ର ଦେଶବାସୀଙ୍କ ସାମ୍ନାରେ ସେ ସମୟର କଳା କାରନାମାକୁ ଉଜ୍ଜୀବିତ କରି ରଖିବା ପାଇଁ ଏବଂ ଭବିଷ୍ୟତରେ କୁପ୍ରକାର ଭାବରେ ଏ ପ୍ରକାର ସମ୍ବିଧାନ ବିରୋଧୀ କାର୍ଯ୍ୟ ଦେଶରେ ହେବ ନାହିଁ, ସେ ଦୃଷ୍ଟିରୁ ଦାୟିତ୍ୱ ନେଇଛି ଏବଂ ଏ ଦିବସକୁ କଳା ଦିବସ ରୂପେ ପାଳନ କରୁଛି ଜୁନ୍ ମାସ 25 ତାରିଖକୁ। ଏବଂ ଆସନ୍ତାକାଲି ଜୁନ୍ 25 ତାରିଖ ଅଛି, ସମସ୍ତ ଜିଲ୍ଲା ସ୍ତରରେ ଭାରତୀୟ ଜନତା ପାର୍ଟି ତରଫରୁ ଏ କାର୍ଯ୍ୟକ୍ରମକୁ ନେଇ ବୁଦ୍ଧିଜୀବୀ ସମ୍ମିଳନୀ କରାଯିବାର ଯୋଜନା କରାଯାଇଛି। ବିଭିନ୍ନ ସ୍ଥାନରେ ସାମ୍ବାଦିକ ସମ୍ମିଳନୀ କରାଯିବ ଏବଂ ଯେଉଁମାନେ ଜରୁରୀକାଳୀନ ପରିସ୍ଥିତିକୁ ବିରୋଧ କରିକିରି ଗିରଫ ହେଇଥିଲେ କିମ୍ବା ମିଶାବନ୍ଦୀ ଭାବରେ ଥିଲେ, ସେମାନଙ୍କର ଅନୁଭୂତି କଥନ ଠାରୁ ଆରମ୍ଭ କରିକିରି ସେମାନଙ୍କୁ ସମ୍ମାନିତ କରିବା ଯୋଜନା ଭାରତୀୟ ଜନତା ପାର୍ଟି କରିଛି। ଏ କଥା ଓଡ଼ିଶାର ସମସ୍ତ ଜିଲ୍ଲା ସ୍ତରରେ କରାଯିବ ଏବଂ ଦେଶର ସମସ୍ତ ରାଜ୍ୟର ସମସ୍ତ ଜିଲ୍ଲା ସ୍ତରରେ ମଧ୍ୟ ଜରୁରୀକାଳୀନ ପରିସ୍ଥିତିକୁ ନେଇକରି ଯେଉଁ କଳା ଦିବସ ପାଳନ କରିବାର କାର୍ଯ୍ୟ ଭାରତୀୟ ଜନତା ପାର୍ଟି କରିବ ଏବଂ ଜରୁରୀକାଳୀନ ପରିସ୍ଥିତିର ବିଭୀଷିକା କେଉଁ ପ୍ରକାର ଥିଲା, ସେ କଥା ସାଧାରଣ ଜନତାଙ୍କ ପାଖରେ ନେଇ ପହଞ୍ଚାଇବ। ଏ କାର୍ଯ୍ୟକ୍ରମକୁ ଆପଣମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରି ଗଣମାଧ୍ୟମର ହିସାବରେ ସାଧାରଣ ଜନତାଙ୍କ ପାଖରେ ପହଞ୍ଚାଇବେ, ଏ ପ୍ରକାର ଅପେକ୍ଷା ମଧ୍ୟ ଆପଣମାନଙ୍କ ଠାରୁ ରଖୁଛୁ। ଧନ୍ୟବାଦ।